ଆପଣଙ୍କ ମୁଣ୍ଡରେ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡିଆ ଅଛି, କିନ୍ତୁ ଯେତେବେଳେ ସେହି ଆଇଡିଆକୁ ସତ କରିବା ପାଇଁ ପଇସା କଥା ଆସେ, ସେହିଠୁ ହିଁ ତ ପ୍ରକୃତ ଖେଳ ଆରମ୍ଭ ହୁଏ। ଏମିତି ହେଲେ କେମିତି ଲାଗେ ନା? ଆପଣଙ୍କ ତ ପୁରା ଭରସା ଅଛି ନିଜ ଆଇଡିଆ ଉପରେ, ହେଲେ ବ୍ୟାଙ୍କ ମ୍ୟାନେଜର ସିଧା ମନା କରିଦେଉଛନ୍ତି। ତେବେ ଭୁଲଟା ରହିଯାଉଛି କେଉଁଠି? କାହିଁକି ଏମିତି ହେଉଛି? ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତ ସମସ୍ୟା ଆପଣଙ୍କର ଆଇଡିଆ ନୁହେଁ। ସମସ୍ୟାଟା ଲୁଚି ରହିଛି ଗୋଟେ ଡକ୍ୟୁମେଣ୍ଟ ଭିତରେ, ଯାହାକୁ ଆମେ କହୁ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ବା ସଂକ୍ଷେପରେ ଡିପିଆର୍। ଆଉ ଏଇଟା ହିଁ ଆପଣଙ୍କର ଲୋନ୍ ଆପ୍ଲିକେସନର ଭାଗ୍ୟ ନିର୍ଦ୍ଧାରଣ କରେ। ଗୋଟିଏ କଥା ମନେ ରଖନ୍ତୁ, ଡିପିଆର୍ କେବଳ କିଛି କାଗଜପତ୍ରର ଗଦା ନୁହେଁ। ଏହା ହେଉଛି ଆପଣଙ୍କର ବ୍ୟବସାୟର ପୂରା ନକ୍ସା। ଏମିତି ଭାବନ୍ତୁ, ଗୋଟେ ବଡ଼ ବିଲ୍ଡିଂ ତିଆରି କରିବା ଆଗରୁ ଯେମିତି ବ୍ଲୁପ୍ରିଣ୍ଟ ଦରକାର, ଠିକ୍ ସେମିତି ଗୋଟେ ସଫଳ ବ୍ୟବସାୟ ପାଇଁ ଡିପିଆର୍ ଦରକାର। ଚାଲନ୍ତୁ ତାହେଲେ ଆହୁରି ଭିତରକୁ ଯାଇ ବୁଝିବା, ଏହି ଡିପିଆର୍ ଜିନିଷଟା ପ୍ରକୃତରେ କ'ଣ ଆଉ ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ସିଧା କଥା ହେଲା, ଡିପିଆର୍ ହେଉଛି ଆପଣଙ୍କ ବିଜନେସ୍ର ପୂରା କାହାଣୀ, କିନ୍ତୁ ଏମିତି ଭାଷାରେ ଯାହାକୁ ବ୍ୟାଙ୍କ ବୁଝିପାରିବ। ଆଉ ସେ ଭାଷା ହେଲା ଯୋଜନା, ସଂଖ୍ୟା ଆଉ ତଥ୍ୟର ଭାଷା। ଆପଣଙ୍କୁ ଲୋନ୍ ଦେବା ଆଗରୁ ଜାଣନ୍ତି, ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡରେ କିଛି ମୂଳ ପ୍ରଶ୍ନ ଘୁରି ବୁଲୁଥାଏ। ଗୋଟେ ଭଲ ଡିପିଆର୍ ଏହି ସବୁ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଥାଏ। ଚାଲନ୍ତୁ ଦେଖିବା ସେଇ 5ଟି ପ୍ରଶ୍ନ କ'ଣ। ଆପଣ କ'ଣ କରିବେ, କେଉଁଠି କରିବେ, କେମିତି କରିବେ, ଆଉ ଟଙ୍କା କେତେ ଲାଗିବ, ଆଉ ସବୁଠୁ ବଡ଼ କଥା ଯାହା ବ୍ୟାଙ୍କ ଶୁଣିବାକୁ ଚାହେଁ, ଲୋନ୍ଟା ଶୁଝିବେ କେମିତି? ଯଦି ଆପଣଙ୍କର ଡିପିଆର୍ ଏହି 5ଟି ପ୍ରଶ୍ନର ପକ୍କା ଉତ୍ତର ଦେଇପାରିଲା, ତାହେଲେ ବୁଝିଯାଆନ୍ତୁ ଅଧା କାମ ସେଇଠି ସରିଗଲା। ଓକେ, ତେବେ ଚାଲନ୍ତୁ ଏବେ ଡିପିଆର୍କୁ ଟିକେ ଚିରିକି ଦେଖିବା। ୟା ଭିତରେ ପ୍ରକୃତରେ କ'ଣ କ'ଣ ରହିବା କଥା? ଦେଖନ୍ତୁ, ପ୍ରଥମେ ଆସେ ବେସିକ୍ କଥା। ଆପଣ କିଏ, ଆପଣଙ୍କ ବ୍ୟବସାୟ କ'ଣ, ଆପଣ କ'ଣ ବିକ୍ରି କରିବେ ଆଉ କିଏ କିଣିବ। ତା ସହିତ ଆପଣଙ୍କ ଫ୍ୟାକ୍ଟ୍ରି ବା ଅଫିସ୍ କେଉଁଠି ହେବ ଆଉ କଞ୍ଚାମାଲ କେଉଁଠୁ ଆସିବ, ଏସବୁର ପୂରା ବିବରଣୀ। ଏବେ ଆସିଲା ସବୁଠୁ ଜରୁରୀ ଅଂଶ, ଯେଉଁଠି ଅଧିକାଂଶ ଲୋକ ଭୁଲ କରନ୍ତି, ହିସାବ କିତାବର କଥା। ମୋଟ କେତେ ଖର୍ଚ୍ଚ ହେବ, ରୋଜଗାର ପାଇଁ କେତେ ୱାର୍କିଂ କ୍ୟାପିଟାଲ ଦରକାର, ଆଉ ଆଗାମୀ 5-7 ବର୍ଷର ଆୟ ବ୍ୟୟର ପୂରା ହିସାବ। ଏଥିରେ ଡିଏସ୍ସିଆର୍ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ବ୍ୟାଙ୍କକୁ ଦେଖାଏ ଯେ ଆପଣ ଲୋନ୍ କିସ୍ତି ଦେବା ପାଇଁ ସକ୍ଷମ କି ନୁହେଁ, ତାହା ବି ରହିବା ଦରକାର। ଏଥିରୁ ଗୋଟିଏ ବି ଜିନିଷ ଏପଟ ସେପଟ ହେଲେ ପୂରା ରିପୋର୍ଟ ଦୁର୍ବଳ ହୋଇଯାଏ। ଠିକ୍ ଅଛି, ଏବେ ଆସନ୍ତୁ ସେହି ଭୁଲଗୁଡ଼ିକ ବିଷୟରେ କଥା ହେବା, ଯାହା ଆପଣଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇପାରେ। ଚାଲନ୍ତୁ ଦେଖିବା ସେହି ସାଧାରଣ ଭୁଲଗୁଡ଼ିକ କ'ଣ, ଯାହା ପାଇଁ ବେଶୀ ଲୋନ୍ ଆପ୍ଲିକେସନ ରିଜେକ୍ଟ ହୁଏ। ଏଇଟା ହେଉଛି ସବୁଠୁ ବଡ଼ ଆଉ ସାଧାରଣ ଭୁଲ। ଇଣ୍ଟରନେଟ୍ରୁ ଗୋଟେ ରେଡିମେଡ୍ ରିପୋର୍ଟ ଡାଉନଲୋଡ୍ କରି ନା ବଦଳେଇ ଦେଲେ କାମ ସରିଗଲା ଭାବିବା। ମନେ ରଖନ୍ତୁ, ଆପଣଙ୍କ ବ୍ୟବସାୟ ଅଲଗା, ତେଣୁ ଆପଣଙ୍କ ଡିପିଆର୍ ବି ସ୍ୱତନ୍ତ୍ର ହେବା ଦରକାର। ଦ୍ୱିତୀୟ ଭୁଲ ହେଲା ଖାଲି ବଡ଼ ବଡ଼ ସଂଖ୍ୟା ଦେଖେଇବା। ବଜାରକୁ ନ ବୁଝି କୋଟି କୋଟି ଟଙ୍କାର ସେଲ୍ସ ଆଉ ଲାଭ ଦେଖେଇବା ଏକ ବଡ଼ ଭୁଲ। ମନେ ରଖନ୍ତୁ, ବ୍ୟାଙ୍କରେ ଯେଉଁମାନେ ବସିଛନ୍ତି ସେମାନେ ବହୁତ ଅଭିଜ୍ଞ। ଆପଣଙ୍କର କାଳ୍ପନିକ ସଂଖ୍ୟାକୁ ସେମାନେ ମିନିଟ୍କେ ଧରିଦେବେ। ଆଉ ଗୋଟେ ବଡ଼ ଭୁଲ, ଖର୍ଚ୍ଚକୁ କମ୍ ଦେଖାଇବା, ଖାସ୍ କରି ୱାର୍କିଂ କ୍ୟାପିଟାଲକୁ। ଏଇଟା ଏମିତି ଯେମିତି ଆପଣ ଗାଡ଼ି କିଣିଦେଲେ କିନ୍ତୁ ପେଟ୍ରୋଲ ପକାଇବା କଥା ଭୁଲିଗଲେ। ଏହା ଦେଖାଏ ଯେ ଆପଣଙ୍କ ପ୍ଲାନିଂରେ ଗଡ଼ବଡ଼ ଅଛି। ଏଇ କଥାଟାକୁ ଗଣ୍ଠି ପକାଇ ରଖନ୍ତୁ। ବ୍ୟାଙ୍କ ଆପଣଙ୍କ ଆଇଡିଆକୁ ରିଜେକ୍ଟ କରେନି, ସେମାନେ ରିଜେକ୍ଟ କରନ୍ତି ଆପଣଙ୍କ ଅବାସ୍ତବ ହିସାବକୁ। ଆପଣଙ୍କ ଡିପିଆର୍ର କାହାଣୀ ବିଶ୍ୱାସଯୋଗ୍ୟ ହେବା ନିହାତି ଦରକାର। ତେବେ ଏତେ ସମସ୍ୟା ଭିତରେ ସମାଧାନ କ'ଣ? ଚିନ୍ତା କରନ୍ତୁନି, ରାସ୍ତା ଅଛି। ଆସନ୍ତୁ ଦେଖିବା କେମିତି ଗୋଟେ ସାଧାରଣ ରିପୋର୍ଟକୁ ଏକ ପାୱାରଫୁଲ୍ ବ୍ୟାଙ୍କ ଯୋଗ୍ୟ ରିପୋର୍ଟରେ ବଦଳେଇବା, ଯାହାକୁ ବ୍ୟାଙ୍କ ମନା କରିପାରିବ ନାହିଁ। ଏଇଠି ଦେଖନ୍ତୁ, ଫରକଟା କେତେ ସ୍ପଷ୍ଟ। ଗୋଟେ ପଟେ ଅଛି ଅନ୍ଦାଜ ଆଉ ଅନ୍ୟ ପଟେ ଅଛି ରିସର୍ଚ୍ଚ। ଗୋଟେ ପଟେ କପି ପେଷ୍ଟ ଆଉ ଆର ପଟେ ଆପଣଙ୍କର ନିଜର ପ୍ଲାନ୍। ଶକ୍ତିଶାଳୀ ରିପୋର୍ଟ ସବୁବେଳେ ବାସ୍ତବତା ଆଉ ତଥ୍ୟ ଉପରେ ହିଁ ତିଆରି ହୋଇଥାଏ। ଆପଣ କେଉଁ ପଟେ ରହିବାକୁ ଚାହିଁବେ? এই 4ଟା ପଏଣ୍ଟ ହେଉଛି ଆପଣଙ୍କ ସଫଳତାର ଚାବିକାଠି। ପ୍ରଥମେ ଭଲ କରି ମାର୍କେଟ ରିସର୍ଚ୍ଚ କରନ୍ତୁ, ଦ୍ୱିତୀୟ ବାସ୍ତବ ସଂଖ୍ୟା ଦିଅନ୍ତୁ, ତୃତୀୟ ଡିଏସ୍ସିଆର୍ ଠିକ୍ ରଖନ୍ତୁ, ଆଉ ଚତୁର୍ଥ ଲୋନ୍ କେମିତି ଶୁଝିବେ ତାର ଗୋଟେ ପକ୍କା ବିଶ୍ୱାସଯୋଗ୍ୟ ପ୍ଲାନ୍ ଦିଅନ୍ତୁ। ଏସବୁ ଶୁଣିବାକୁ ଟିକେ ଜଟିଳ ଲାଗିପାରେ, ଠିକ୍ ନା? ଆଉ ସତ କହିବାକୁ ଗଲେ ଏହା ଜଟିଳ। ଆଉ ସେଇଠି ହିଁ ଜଣେ ଏକ୍ସପର୍ଟଙ୍କ ଭୂମିକା ଆସେ, ଯିଏ ଆପଣଙ୍କ କାମକୁ ସହଜ କରିଦିଏ ଆଉ ସଫଳତାର ଗ୍ୟାରେଣ୍ଟି ଦିଏ। ଏହି ଚାର୍ଟକୁ ଦେଖିଲେ ସବୁକିଛି ପାଣି ଭଳି ସଫା ହୋଇଯିବ। ଯେତେବେଳେ ଆପଣ ନିଜେ ସବୁ କରିବାକୁ ଚେଷ୍ଟା କରନ୍ତି, ରିସ୍କ ବହୁତ ଅଧିକ ଥାଏ।
କିନ୍ତୁ ଜଣେ ପ୍ରଫେସନାଲଙ୍କ ହାତରେ ରିସ୍କ ପ୍ରାୟ ନାହିଁ ବୋଲି କହିଲେ ଚଳେ କାରଣ ସେମାନଙ୍କୁ ବ୍ୟାଙ୍କର ଭାଷା ଭଲ ଭାବରେ ଜଣା। ଆଉ ଯେତେବେଳେ ପ୍ରଫେସନାଲ ସାହାଯ୍ୟ କଥା ଉଠେ ଗୋଟିଏ ନାଁ ସବୁଠୁ ଆଗରେ ଫ୍ୟାଟ୍ ପ୍ରୋ FAATPRO ମାନେ ଫାଇନାନ୍ସ ଆକାଉଣ୍ଟସ୍ ଅଡିଟ୍ ଆଉ ଟ୍ୟାକ୍ସେସନ୍। ଏମାନେ ଏହି କାମରେ ମାହିର। ସେମାନଙ୍କ କାମ ହିଁ ଏଇଆ ଆପଣଙ୍କ ଆଇଡିଆକୁ ନେଇ ତାକୁ ଏମିତି ଏକ ପ୍ରୋଜେକ୍ଟରେ ପରିଣତ କରିବା ଯାହା ପାଇଁ ବ୍ୟାଙ୍କ ଟଙ୍କା ଦେବାକୁ ଆଗେଇ ଆସିବ। ସେମାନେ ଆପଣଙ୍କ ସ୍ୱପ୍ନକୁ ବ୍ୟାଙ୍କର ଭାଷାରେ ଅନୁବାଦ କରନ୍ତି। ତେବେ ଆଉ ଡେରି କାହିଁକି? ଯଦି ଆପଣ ନିଜ ବିଜନେସକୁ ନେଇ ସିରିୟସ୍ ତେବେ ଏବେ ହିଁ ଫୋନ୍ ଉଠାନ୍ତୁ। ନମ୍ବରଟା ସେଭ୍ କରିନିଅନ୍ତୁ 7735896027। ମୁଁ ପୁଣି ଥରେ କହୁଛି 7735896027। ଗୋଟେ ଫୋନ୍ କଲ୍ ଆପଣଙ୍କର ପୁରା ବିଜନେସର ଭାଗ୍ୟ ବଦଳେଇ ଦେଇପାରେ। ଶେଷରେ ଏବେ ଆପଣ ହିଁ ଭାବନ୍ତୁ ଆପଣଙ୍କ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କ ରାସ୍ତାର କଣ୍ଟା ସାଜିବ ନା ଆପଣଙ୍କ ସଫଳତାର ସବୁଠୁ ବଡ଼ ସାଥୀ ହେବ। ନିଷ୍ପତ୍ତି ଆପଣଙ୍କର।